ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ମୁଁ ଆପଣ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡ଼ିକୁ। ତ ପିଲାମାନେ, +3 ଆମେ ସେକେଣ୍ଡ ସେମିଷ୍ଟାରର କ୍ଲାସ୍ ଷ୍ଟାର୍ଟ କରୁଛେ। ସେକେଣ୍ଡ ସେମିଷ୍ଟାରର କ୍ଲାସ୍ଟା ଷ୍ଟାର୍ଟ କରିବା ପିଲା ପୂର୍ବରୁ ଆମେ ଫାଷ୍ଟ ତ ସିଲାବସ୍ ଜାଣିବା ଦରକାର ନା। ତ ଏଇଠି ଦେଖ, ଓଡ଼ିଆ ଅନର୍ସ ପିଲାଙ୍କର ଆମେ ଯେଉଁ କୋର୍ ପେପର ବା ମେଜର ପେପର 3 ଯାହାକୁ ଆମେ କହିଥାଉ, 3 ଆଉ ମେଜର ପେପର 4ର ଆମେ ସିଲାବସ୍ ନେଇ ଆସିଛେ। ତ ଏଇ ସିଲାବସ୍ ଦେଖିବା କି କୋର୍ ପେପର ଯେଉଁ ଆମ ଓଡ଼ିଆ ଅନର୍ସ ପିଲା ରହିଲେ, ସରି, ଓଡ଼ିଆ ଅନର୍ସ ପିଲା ରହିଲେ ପିଲାମାନେ, ତାଙ୍କର କୋର୍ ପେପର 3ଟା କ'ଣ ସବୁ ସିଲାବସ୍ ଅଛି ଆଉ କୋର୍ ପେପର 4ର କ'ଣ ସବୁ ସିଲାବସ୍ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆପଣ ଏଠି ତୃତୀୟ ପତ୍ର ବା ସେମିଷ୍ଟର 3 ଆପଣ ୟୁନିଟ୍ 1ରେ ଅଛି ପ୍ରାକ୍ ସାରଳା ସାହିତ୍ୟ। କ'ଣ ଅଛି ନା ପ୍ରାକ୍ ସାରଳା ସାହିତ୍ୟ, ଯେଉଁଥିରେ କି ଚର୍ଯ୍ୟା ଗୀତା ଅଛି, ନାଥ ସାହିତ୍ୟ ଅଛି, ଯେଉଁଟାକି ସାମାଜିକ, ସାହିତ୍ୟିକ ଓ ଧାର୍ମିକ ମୂଲ୍ୟାୟନ ଅନୁଯାୟୀ କରାଯାଇଛି। କ'ଣ ରହିଲା ନା ପ୍ରାକ୍ ସାରଳା ସାହିତ୍ୟ, ଚର୍ଯ୍ୟା ଗୀତ ଅଛି ଏବଂ ନାଥ ସାହିତ୍ୟ ମଧ୍ୟ ଅଛି। ତାପରେ ୟୁନିଟ୍ 2ରେ ପିଲାମାନେ ଆପଣଙ୍କର କ'ଣ ଅଛି ନା ସାରଳା ସାହିତ୍ୟ। କ'ଣ ଅଛି ନା ସାରଳା ସାହିତ୍ୟ, ସାମାଜିକ କ୍ଷେତ୍ରରେ, ଐତିହାସିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ଏବଂ ସାହିତ୍ୟିକ ମୂଲ୍ୟାୟନିକ କ୍ଷେତ୍ରରେ ମଧ୍ୟ ଆମେ ତାକୁ ଦେଖିବା। ତାପରେ କ'ଣ ଅଛି ପିଲାମାନେ, ୟୁନିଟ୍ 3ର, ୟୁନିଟ୍ 3ର କ'ଣ ଅଛି ନା ପଞ୍ଚସଖା ସାହିତ୍ୟ। କ'ଣ ଅଛି ନା ପଞ୍ଚସଖା ସାହିତ୍ୟ, ଯେଉଁଠିକି ବଳରାମ ଏବଂ ଜଗନ୍ନାଥ ଦାସଙ୍କର ବିଷୟରେ ଅଧ୍ୟୟନ କରିବାକୁ ଆପଣଙ୍କୁ ଦେଇଛି। ତାପରେ ଚତୁର୍ଥ ଏକକରେ ଆପଣଙ୍କର କ'ଣ ରହିବ ପିଲାମାନେ? ଏଇଠି ଦେଖନ୍ତୁ, ଆମେ ସବୁ ପଢ଼ିବା ପିଲାମାନେ। ଚତୁର୍ଥ ଏକକରେ ଆପଣ ରଖିବ ପଞ୍ଚସଖା ସାହିତ୍ୟରେ ଅଚ୍ୟୁତାନନ୍ଦ ଦାସ, ଯଶବନ୍ତ ଦାସ, ଶିଶୁ ଅନନ୍ତ ଦାସ। ବହୁତ ବଢ଼ିଆ ବିଷୟ ପିଲାମାନେ। ଏଇ ଯେଉଁ ପଞ୍ଚସଖା ନା, ଏଇଟା ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ବହୁତ ଆବଶ୍ୟକ। ଯଦି ଆପଣ ସାହିତ୍ୟ ଅନର୍ସ ବା ଓଡ଼ିଆ ଅନର୍ସ ପିଲା ହେଇଛନ୍ତି, ଆପଣ ଗ୍ରେଟଫୁଲ୍ ମନେ କରନ୍ତୁ, କାରଣ ଆପଣ ୟାଙ୍କ ବିଷୟରେ ପଢ଼ିବେ। ଏମାନେ ବହୁତ, ମାନେ କ'ଣ କହିଲେ, ବହୁତ ଇଣ୍ଟେଲିଜେଣ୍ଟ ଲୋକମାନେ ଏମାନେ ସବୁ। ତ ୟାଙ୍କୁ ନର୍ମାଲ ଲୋକ ଭାବି ଆଭଏଡ଼ କରିଦେବେନି। ଦେଖିଲେ ଆପଣଙ୍କର ୟୁନିଟ୍, ଏଇଟା ହେଉଛି ଆପଣଙ୍କର କୋର୍ ପେପର, କୋର୍ ପେପର 3। କୋର୍ ପେପର 3ର ଯେଉଁ ଚାରିଟା ସିଲାବସ୍ ରହିଲା ଆପଣ, ସରି, ଚାରିଟା ୟୁନିଟ୍ ରହିଲା, ସେ ଚାରିଟା ୟୁନିଟ୍ କ'ଣ? ଫାର୍ଷ୍ଟ ରହିଲା ପ୍ରାକ୍ ସାରଳା ସାହିତ୍ୟ, ଦେନ୍ ସାରଳା ସାହିତ୍ୟ ରହିଲା, ପଞ୍ଚସଖାର ଯେଉଁ ବଳରାମ ଦାସ ଆଉ ଜଗନ୍ନାଥ ଦାସ ରହିଲେ, ତାଙ୍କ ବିଷୟରେ ଅଧ୍ୟୟନ କରିବ। ତାପରେ ପଞ୍ଚସଖାର ଯେଉଁ ଅଚ୍ୟୁତାନନ୍ଦ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ରହିଲେ ମଧ୍ୟ, ତାଙ୍କ ବିଷୟରେ କ'ଣ ଅଧ୍ୟୟନ କରିବ। ତାପରେ ଆସିଲା ଚତୁର୍ଥ ପତ୍ର, ଯାହାକୁ ଆମେ କୋର୍ ପେପର ପିଲାମାନେ କୋର୍ ପେପର 4 କହିଥାଉ ବା ମାଇନର ପେପର 4 ବୋଲି କହିଥାଉ। ଏଇ ବହିର ନାଁ କ'ଣ ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ। କ'ଣ ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ। ଫାର୍ଷ୍ଟଟା ପିଲାମାନେ କ'ଣ ଥିଲା ଆମର ଫାର୍ଷ୍ଟ ବୁକ୍ ନା ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ଏଇଟା ଥିଲା ପ୍ରାଚୀନ ଓଡ଼ିଆ ସାହିତ୍ୟର। ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ନାଁ ସବୁ ମନେ ରଖ କି ପ୍ରାଚୀନ ଆମର ଯେଉଁ କୋର୍ ପେପର 3ଟା ରହିଲା, ସେଟା ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ଆଉ ଯେଉଁ କୋର୍ ପେପର 4ଟା ରହିଲା, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ। କୋର୍ 4ଟା କ'ଣ ହେଲା ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ଇତିହାସ ରହିଲା କୋର୍ ପେପର କ'ଣ ନା 4ଟା। ତ ଦେଖିବା ଆର ୟୁନିଟ୍ 1 କ'ଣ ପିଲାମାନେ ଅଛି କି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ମଧ୍ୟଯୁଗୀୟ ଯେଉଁ ଓଡ଼ିଆ ସାହିତ୍ୟ ରହିଛି, ତାର ପୃଷ୍ଠଭୂମିକୁ ଆମେ ଦେଖିବା। ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ରାଜନୈତିକ, ଧାର୍ମିକ ପୃଷ୍ଠଭୂମି, ଏଇସବୁ ମଧ୍ୟକୁ ଆମେ ଦେଖିବା। ତାପରେ କ'ଣ ରହିଲା ୟୁନିଟ୍ 2ରେ ଆପଣଙ୍କର ରହିଲା କି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ମଧ୍ୟଯୁଗୀୟ ଯେଉଁ କାବ୍ୟ ରହିଲା, ତାର ଆଙ୍ଗିକ ବୈଚିତ୍ର୍ୟ କ'ଣ ରହିବ, ତାର ବିଷୟ ବିନ୍ୟାସ, ଭାଷା, ଛନ୍ଦ, ବର୍ଣ୍ଣନା, ବୈଚିତ୍ର୍ୟ, ଅଳଙ୍କାରିତା, ସେଇ ସବୁକୁ ମଧ୍ୟ ଦେଖିବା। ତାପରେ ପିଲାମାନେ କ'ଣ ରହିବ କି ତୃତୀୟ ୟୁନିଟ୍ ଆପଣଙ୍କର ଯେଉଁ ରହିବ, ସେଥିରେ ରହିବ ପିଲାମାନେ କି ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। କ'ଣ ରହିବ ନା ମଧ୍ୟଯୁଗୀୟ ଯେଉଁ କାବ୍ୟ ରହିଛି ପିଲାମାନେ, ତାର ଆତ୍ମିକ ବିଭବ ରହିବ, ଯେଉଁଥିରେ ରସ ରହିବ ପିଲାମାନେ, ସୌନ୍ଦର୍ଯ୍ୟ ରହିବ, ଚେତନା ରହିବ, ଭାବାଦର୍ଶନ ମଧ୍ୟ ରହିବ। ତାପରେ ଆସିବ ଫୋର୍ଥ ୟୁନିଟ୍। ଆପଣ ଫୋର୍ଥ ୟୁନିଟ୍ରେ ଏଠି ଦୁଇଟା ଚାପ୍ଟର ଆପଣଙ୍କୁ ଦେବ। ଫାର୍ଷ୍ଟ ଚାପ୍ଟର ରହିବ ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ। ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ରହିବ। ତାପରେ ତା ଅଣ୍ଡରରେ କ'ଣ ଆସିବ ନା ଚମ୍ପୁ ଆସିବ, ଚଉପତି ଆସିବ, କୋଇଲି ଆସିବ, ଦେନ୍ ଆସିବ କ'ଣ ନା ଚଉତିଶା ଆସିବ, ଭଜନ ଆସିବ, ତାପରେ ଆସିବ କ'ଣ ନା ଜଣାଣ ଆସିବ। କେଉଁଥିରେ ଏଇଟା ଯିବ ନା ୟୁନିଟ୍ 4 ପିଲାମାନେ, ଚାପ୍ଟର 1 ଯେଉଁ ମଧ୍ୟଯୁଗୀୟ ଓଡ଼ିଆର ଗୀତିକାବ୍ୟ ଅଛି, ତା ଅଣ୍ଡରରେ ସବୁ ଏଇଟା ଆସିବ। ଦେନ୍ ଚାପ୍ଟର 2ରେ କ'ଣ ଆସିବ ପିଲାମାନେ ନା ମଧ୍ୟଯୁଗୀୟ ଓଡ଼ିଆର ଗଦ୍ୟ ଧାରା ସବୁ। ଗଦ୍ୟ ଧାରା ସବୁ ମଧ୍ୟଯୁଗୀୟ ଓଡ଼ିଆର କ'ଣ ରହିଲା ପିଲାମାନେ, ସେଇ ସବୁ ଆସିବ। ତ ଏଇଟା କ'ଣ ରହିଲା ନା ଆପଣଙ୍କର କୋର୍ ପେପର। କୋର୍ ପେପର୍ 4, ଯାହାକୁ ଆମେ କ'ଣ ନା ମାଇନର୍ ପେପର୍ 4 ବୋଲି ମଧ୍ୟ କହିଥାଉ ପିଲାମାନେ। ସେଇ ମାଇନର୍ ପେପର୍ 4 ପିଲାମାନେ, ଇଏ ହେଉଛି ସିଲାବସ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଆମେ ଆର ସବୁ କିଛି କ୍ଲାସ୍ କରିବା। ଆପଣ ଭାବନ୍ତୁନି କି ହଁ, ଆର ଆମେ ସିଲାବସ୍ ଆଲୋଚନା କରିଦେଲେ ଆମେ ଆଉ କ୍ଲାସ୍ କରିବାନି। ଆମେ ସବୁ କିଛି ଆଲୋଚନା କରିବା। ଖାଲି ଆପଣଙ୍କର ଯେମିତି ଆପଣ ଫାର୍ଷ୍ଟ ସେମିଷ୍ଟରରେ ମୋତେ କମେଣ୍ଟ କରିଥିଲେ କି ମ୍ୟାଡ଼ାମ୍, ଆଉ ଯେଉଁଟା ବୁଝିପାରୁନି କି କ'ଣ ହେଇଛି, ଆପଣଙ୍କର ଛୋଟିଆ ଛୋଟିଆ କମେଣ୍ଟ ନା ମୋତେ ବହୁତ ମୋଟିଭେଟ୍ କରେ କି ହଁ, ପିଲା ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ମାନେ କ'ଣ ଭଲ ପାଉଛନ୍ତି। That's Y କି ମୁଁ ବହୁତ ଗ୍ରେଟଫୁଲ୍ କି ତୁମମାନଙ୍କ ପାଇଁ ଭିଡ଼ିଓ ମୁଁ ସେଇଥିପାଇଁ ସେକେଣ୍ଡ ସେମିଷ୍ଟର ଆଡ଼୍ କଲି ନା, ନହେଲେ ତ କରିନଥାନ୍ତି। ତ ଆପଣଙ୍କର କାମ ହେଲା ଆପଣମାନେ ଭିଡ଼ିଓଟାକୁ ଦେଖିବେ, ଫୁଲ୍ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆପଣଙ୍କୁ କେଉଁଠି ବି ପ୍ରୋବ୍ଲେମ୍ ହେଉଛି ନା ବୁଝିବାକୁ, ଆପଣ ମୋତେ ଡାଇରେକ୍ଟ କମେଣ୍ଟ କରିବେ, ନହେଲେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ନେଇଯିବେ, ସେଠି ମୋତେ ମେସେଜ୍ କରିବେ। ଯେଉଁମାନେ ମୋତେ ମେସେଜ୍ କରିଛନ୍ତି, ସେମାନେ ଜାଣିଛନ୍ତି ମୁଁ ତାଙ୍କୁ ରିପ୍ଲାଏ ଦିଏ କି ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।